ହଳଦୀ ପତ୍ର ପିଠା। ହଳଦୀ ପତ୍ର ପିଠା ଆମ ସମସ୍ତଙ୍କୁ ବହୁତ ପସନ୍ଦ। ହେଲେ ଆମର ଯେହେତୁ କି ଆମର ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ଆମେ ଏ ପିଠା ଖାଇବାରୁ ବଞ୍ଚିତ ହେଇଯାଉ। ତ ମୁଁ ଆଜି କିଛି ଦିନ ପୂର୍ବରୁ ମୁଁ ପିଠା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ପ୍ଲେନ୍ ଅରୁଆ ଚାଉଳ 2 ଗ୍ଲାସ୍ ମୁଁ ଦେଲି, ବିରି 1 ଗ୍ଲାସ୍ ଆଉ ଅଧା ଗ୍ଲାସ୍ରୁ ଟିକେ ଅଧିକା ଆମେ ବିରି ଦେବା। ତାକୁ ଆମେ 4-5 ଥର ପାଣିରେ ଧୋଇଦେଲା ପରେ ଆମେ ଭଲ ପାଣିରେ ତାକୁ ବତୁରେଇକି କଭର୍ କରିକି ଆମେ ରଖିଦେବା। ଆମେ 10 ଘଣ୍ଟା, 9ରୁ 10 ଘଣ୍ଟା ଆମେ ବତୁରେଇକି ରଖିବା। ଦେଖନ୍ତୁ, ମେଥି 1 ଚାମଚ ମୁଁ ଏଠି ବତୁରେଇଛି। ବିରି ସହ ଆମେ ବାଟିବା ୟାକୁ। ଚାଉଳକୁ ଆମେ ବେଶୀ ପୁରା ଚିକଣ କରିବାନି, କିନ୍ତୁ ବିରିକୁ ଆମେ ପୁରା ଚିକଣ କରିବା। ଚାଉଳକୁ ପୁରା ଚିକଣ କରିବାନି। ଚାଉଳରେ ମୁଁ ସେ ବିରି ପାଣି ଦେଇଛି, ସେଥିପାଇଁ ଆମେ ପରିଷ୍କାର ପାଣିରେ ବତୁରେଇବା ଭଲ। ଦେଖନ୍ତୁ, ବିରିରେ ବି ମୁଁ ସେ ମେଥି ଦାନାକୁ ଦେଇକି ବାଟିଦେଲି। ତାପରେ ମେଥି ଦେଲେ କ'ଣ ବାସ୍ନା ଭଲ ହୁଏ ଆଉ ବହୁତ ସଫ୍ଟ ହୁଏ। ବିରିକୁ ଆମେ ବେଶୀ ପାଣି ଦେବାନି, ଆଉ ଦରକାର ହେଲେ ସେ ବିରି ପାଣି ହିଁ ଦେବା। କାଠୁଆ କରି ଟିକେ ବାଟିବା, ତାହେଲେ ଆମ ପିଠାଟା କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ବିରି ଚାଉଳକୁ ମୁଁ ଅଲଗା ଅଲଗା ବାଟିଛି ଏଥିପାଇଁ କି ବିରିଟାକୁ ଆମେ ଟିକେ ଭଲ ଭାବରେ ଫେଟି ଦେଇପାରିବା। ଆମେ ଗୋଟେ ଡିରେକ୍ସନରେ, ଗୋଟେ ୱେରେ ଆମେ ଫେଟିବା। ଚାଉଳକୁ ଦେଖନ୍ତୁ, ମୁଁ ମିଶାଇଦେଲି। ଚାଉଳକୁ ମିଶାଇଲା ପରେ, ଚାଉଳ ବଟାକୁ ମିଶାଇଲା ପରେ ମୁଁ ବଡ଼ ଜାଗାକୁ ନେଇଯାଇଛି, ଟ୍ରାନ୍ସଫର୍ କରିଦେଲି। କାହିଁକିନା ଛୋଟ ଜାଗାରେ ଯେତେବେଳେ ବିରି ଚାଉଳ ଫର୍ମେଣ୍ଟ ହେଇଯିବ, ସେତେବେଳକୁ ପୁରା ଫୁଲିଯିବ। ସେଥିପାଇଁ ଆମକୁ ବଡ଼ ଜାଗାରେ ଗୋଟେ ନେବା ଉଚିତ। ବଡ଼ ଜାଗାରେ ନେଲା ପରେ ପୁଣି ମୁଁ ତାକୁ ଭଲ ଭାବରେ ଫେଟି ଦେଉଛି, ମିଶାଇ ଦେଉଛି। ତାପରେ ଆମେ ଏଥିରେ ଲୁଣ ଦେବା। ଲୁଣ ଦେଲା ପରେ ପୁଣି 3-4 ମିନିଟ୍ ଆମେ ତାକୁ ଭଲସେ ମିଶାଇବା। ମିଶାଇ ଦେଲା ପରେ ଆମେ କଭର୍ କରିକି 9ରୁ 10 ଘଣ୍ଟା ଆମେ ରଖିଦେବା। ମୁଁ ରାତି ସାରା ରଖିଦେଇଥିଲି। ସକାଳୁ ପୁଣି ଦେଖନ୍ତୁ, ସକାଳେ ଛାତ ଉପରୁ ଯାଇକି ମୁଁ ଏଇଠି ହଳଦୀ ଯେଉଁ ଲଗେଇଥିଲି, ତା'ର ପତ୍ର କେଡ଼େ ବଡ଼ ବଡ଼ ହେଇଛି। ମୁଁ ସେଇ ପତ୍ରଟା ବି ମୋର ବହୁତ ୟୁଜ୍ରେ ଯାହା ହଉ ଆସିଲା। ମୁଁ ଜଣଙ୍କୁ କହିଛି, ସେ କିନ୍ତୁ ବହୁତ ଲେଟ୍ରେ ଆଣିଲେ। ତ ମୁଁ ଏଇ ପତ୍ରଟା ମୋର ଯାହା ହଉ କାମରେ ଲାଗିଗଲା। ମୋର ବିରିଟା କେତେ ସୁନ୍ଦର ଫର୍ମେଣ୍ଟ ହେଇଛି ଦେଖନ୍ତୁ, ପୁରା ଜାଲିଦାର ହେଇଛି। ଏଇଭଳିଆ ହିଁ ହେବା କଥା। କଢ଼େଇରେ ମୁଁ ଗୁଡ଼ ଦେଲି, ନଡ଼ିଆ କୋରା ଦେଲି, ଛେନା କରିଥିଲି, ଅଧ ଲିଟର କ୍ଷୀରରେ ଛେନା ଦେଲି। ପୁଣି ଗାଈ ଘିଅରେ ମୁଁ କାଜୁ ଓ କିସମିସ୍ ପକାଇକି ଭାଜି ଦେଉଛି। ଏପଟେ ଗୁଜୁରାତି ଗୁଣ୍ଡ ଦେଲି ଆଉ ସେ କାଜୁ କିସମିସକୁ ଦେଇଦେଲି ପାଣିରେ। ପୁଣି ଆମେ ହଳଦୀ ପତ୍ର କଟିଂ କରିକି ଟିକେ ପକାଇଦେବା, ତ ସେ ତା'ର ବାସ୍ନା ପାଣିରୁ ବି ବାହାରି ଆସିବ। ଦେଖନ୍ତୁ, ପତ୍ରରେ ଏମିତି ପତଳା ଭାବରେ ଆମେ ଦେବା, ବେଶୀ ମୋଟା କରି ଦେବାନି। ପୁର ଭର୍ତ୍ତି କରି ମୁଁ ଦେଇଛି, କାରଣ ପୁର ବେଶୀ କରିଦେଲେ ପିଠାଟା ଭଲ ଲାଗିବ। ଆମେ ବହଳିଆ ବାଟିଥିବେ ଥିଲେ ଏତେ ସୁନ୍ଦର ଭାବରେ ହେବ। ପୁଣି ଜାଲି ପ୍ଲେଟ୍ ଉପରେ ମୁଁ ରଖିଦେଲି। ମୋର ପ୍ଲେଟ୍ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ପିଠାଟା। ଏପରି ଭାବରେ କରନ୍ତୁ। ମଟର ତରକାରୀ ସହ ମୁଁ ସର୍ଭ କରିଥିଲି। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।